ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ବୃଷ ରାଶି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ସାଧାରଣତଃ ବହୁତ ପରିଶ୍ରମୀ ସ୍ୱଭାବର ହୋଇଥାନ୍ତି। ଏମାନେ ପରିଶ୍ରମ କରି ନିଜର ଭାଗ୍ୟ ନିଜେ ବଦଳାଇଥାନ୍ତି। ଏମାନଙ୍କର ବିଶ୍ୱାସ ସବୁବେଳେ କର୍ମ ଉପରେ ହିଁ ଥାଏ। ଏମାନେ ଦୃଢ଼ ସଂକଳ୍ପୀ ଏବଂ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ତାଙ୍କର ଏହି ଜିଦ୍ଦି ସ୍ୱଭାବ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ। ନିୟମ କାନୁନ ମାନି ଏମାନେ ସମାଜରେ ଚଳିଥାନ୍ତି। ଏମାନେ ଶାନ୍ତିପ୍ରିୟର ବ୍ୟକ୍ତି ହୋଇଥାନ୍ତି, ଅର୍ଥାତ୍ କେହି ଜଣେ ଏମାନଙ୍କୁ କଷ୍ଟ ନ ଦେଲା ପର୍ଯ୍ୟନ୍ତ ସେମାନେ କାହାର କିଛି କ୍ଷତି କରିନଥାନ୍ତି। ଆସନ୍ତୁ ଜାଣିବା, 2023 ମସିହାରେ ବୃଷ ରାଶିର ସ୍ୱାସ୍ଥ୍ୟ କେମିତି ରହିବ। 2023 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ। ଏହି ବର୍ଷ ତାଙ୍କୁ ଟିକେ ରକ୍ତର ବିକାର ଦେଖାଦେଇପାରେ। ଛୋଟ ମୋଟ ବ୍ରଣ, ଅଣ୍ଟା ବିନ୍ଧା, ଜଏଣ୍ଟ ପେନ୍ ଏବଂ ଶରୀରରେ ଛୋଟ ମୋଟ ଆଘାତ ଲାଗି କିଛି ଖଣ୍ଡିଆ ଖାବରା ହୋଇପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇକି ଟିକେ ବିଶେଷ ଯତ୍ନବାନ ହେବାକୁ ପଡ଼ିବ, କାହିଁକି ନା ଏହି ସମୟରେ ଟିକେ ହେଲ୍ଥ ଇସ୍ୟୁ ହେବାର ଚାନ୍ସେସ୍ ରହିଛି। ଏହି ବର୍ଷ ଶନିର ଦୃଷ୍ଟି ବୃଷ ରାଶିର ଜାତକର ଚତୁର୍ଥ ଏବଂ ସପ୍ତମ ଭାବକୁ ପଡ଼ିବ ଏବଂ ଆମେ ଚତୁର୍ଥ ଭାବରୁ ଭୂମି, ଭବନ, ବାହନ ଏବଂ ମାତାର ବିଚାର କରିଥାଉ। ଫଳରେ ଶନିର ଦୃଷ୍ଟି ଚତୁର୍ଥ ଭାବରେ ପଡ଼ିବାରୁ ମାତାର ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ଏବଂ ସପ୍ତମ ଦୃଷ୍ଟି ସ୍ତ୍ରୀ ଭାବରେ ପଡ଼ିବାରୁ ସ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। ତେଣୁ ନିଜ ମା ଏବଂ ସ୍ତ୍ରୀର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ତାଙ୍କୁ ଉପଯୁକ୍ତ ବ୍ୟାୟାମ, ମେଡ଼ିଟେସନ୍ କରିବା ପାଇଁ କୁହନ୍ତୁ। ଆସନ୍ତୁ ଏବେ ଜାଣିବା, ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ଉପରେ ଏହି ବର୍ଷ କିପରି ପ୍ରଭାବ ପକାଇବ। ଦେଖିବେ, ଏହି ବର୍ଷ ବିଦ୍ୟାର୍ଥୀମାନେ ଏପ୍ରିଲ ମାସ ପରେ ପାଠ ଅପେକ୍ଷା ବାହାର ଜିନିଷରେ ଅଧିକ ଧ୍ୟାନ ଦେବେ। ତେଣୁ ମାତା ପିତାଙ୍କୁ ଅନୁରୋଧ ଯେ ସେମାନେ ନିଜର ସନ୍ତାନମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଚତୁର୍ଥ ଭାବରେ ଶନିଙ୍କର ଦୃଷ୍ଟି ରହିବାରୁ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଧୀରେ ଧୀରେ ଆଗକୁ ଯିବେ, କିନ୍ତୁ ପାଠଟାକୁ ସେମାନେ ଜଲ୍ଦି ପିକଅପ୍ କରିବେ। 17 ଜୁନ୍ 2023ରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଶନିର ଅବସ୍ଥା ବକ୍ରି ରହିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ସରକାରୀ କ୍ଷେତ୍ରରେ ଥିବା କର୍ମଚାରୀମାନଙ୍କର ଯଦି ବହୁତ ଦିନରୁ ପ୍ରମୋସନ୍ ବା ପଦୋନ୍ନତି ଅଟକି ରହିଛି, ତେବେ ଏହି ବର୍ଷ ତାଙ୍କର ପ୍ରମୋସନ୍ ହେଇଯିବାର ଚାନ୍ସେସ୍ ବହୁତ କାଂଶରେ ଅଛି। ଆସନ୍ତୁ ଏବେ ଜାଣିବା, ବୃଷ ରାଶିର ବ୍ୟକ୍ତିର ଆର୍ଥିକ ସ୍ଥିତି ଏଇ ବର୍ଷ କେମିତି ରହିବ। ଏହି ବର୍ଷ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ଅନୁକୂଳ ରହିବ। କିନ୍ତୁ ଯିଏ ବିଜନେସ୍ କରୁଛନ୍ତି ଆଉ ବହୁତ ଦିନରୁ ଭାବିଛନ୍ତି ଯେ ଗୋଟିଏ ବଡ଼ ପୁଞ୍ଜି ସିଏ ଇନଭେଷ୍ଟ କରିବେ, ତ ମୁଁ ସେମାନଙ୍କୁ ଆଡ଼ଭାଇସ୍ ଦେବି କି ମୁଁ ଯେଉଁ ସମୟ କହୁଛି, ସେହି ସମୟକୁ ବାଦ ଦେଇ ଅଲଗା ସମୟରେ ଯଦି ସେହି ପୁଞ୍ଜିଟା ସେମାନେ ଇନଭେଷ୍ଟ କଲେ, ତେବେ ନିଶ୍ଚିତ ଲାଭବାନ ହେବେ। ଜୁନ୍ 14 2023ରୁ ନଭେମ୍ବର 4 2023 ପର୍ଯ୍ୟନ୍ତ ଯଦି ଆପଣ ଭାବିଛନ୍ତି ଗୋଟିଏ ବଡ଼ ଏମାଉଣ୍ଟ ବିଜନେସ୍ରେ ଲଗାଇବା ପାଇଁ, ତାହେଲେ ରହିଯାଆନ୍ତୁ। ଏହି ଦିନଟାକୁ ବାଦ ଦେଇ ବାକି ଯେଉଁ ମାସ ଗୁଡ଼ିକ ରହିଲା, ସେହି ମାସରେ ଆପଣ ବଡ଼ ଆକାରରେ ଇନଭେଷ୍ଟ କଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ, ଆପଣଙ୍କର ଲାଭ ହିଁ ହେବ। ଏବେ ଆସନ୍ତୁ ଜାଣିବା, ପାରିବାରିକ ଜୀବନ କେମିତି ରହିବ। 2023ରେ ବୃଷ ରାଶି ବ୍ୟକ୍ତିର ପାରିବାରିକ ମାହୋଲଟା ଉତ୍ତମ ରହିବ। କିନ୍ତୁ 23 ଜୁଲାଇ 2023ରୁ 4 ସେପ୍ଟେମ୍ବର 2023 ମଧ୍ୟରେ ପରିବାରରେ ଟିକେ ଡିଷ୍ଟର୍ବାନ୍ସ ହେବାର ଚାନ୍ସେସ୍ ଅଛି। ଚିନ୍ତା କରନ୍ତୁ ନାହିଁ, ବାକି ମାସ ଗୁଡ଼ିକରେ ପାରିବାରିକ ମାହୋଲ ଠିକ୍ ରହିବ। ଏହି ବର୍ଷ ଯେଉଁ ବ୍ୟକ୍ତିମାନଙ୍କର ମାଙ୍ଗଳିକ ଦୋଷ କାରଣରୁ ବିବାହ ଅଟକିକି ରହିଛି, ସେମାନଙ୍କର ବିବାହ ହେଇଯିବ। ଆସନ୍ତୁ ଜାଣିବା, ବୃଷ ରାଶିର ବ୍ୟକ୍ତିବିଶେଷ କ'ଣ କଲେ ଏହି ବର୍ଷ ତାଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରତ୍ୟେକ ଶନିବାର ଭିକାରୀ ଏବଂ ରୋଗୀମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ସେକେଣ୍ଡଟି ହେଲା, 40 ଦିନ ପର୍ଯ୍ୟନ୍ତ ଲଗାତାର ରାହୁଙ୍କର ମନ୍ତ୍ର ଜପ କରନ୍ତୁ। ରାହୁଙ୍କର ମନ୍ତ୍ରଟି ହେଲା ଓମ୍ ରାହବେ ନମଃ। ଏହି ଦୁଇଟି ପ୍ରତିକାର କରି ଦେଖନ୍ତୁ, ଦେଖିବେ ଏହି ବର୍ଷ ଆପଣଙ୍କର ବହୁତ ଭଲରେ କଟିବ।